ଫାଇଟ୍ ନେବା ପାଇଁ ବାଇଟ୍ ନେଉଥିଲେ ସେଇ ଟାଇମ୍ରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଆସିକିରି ମାନେ ପେଲାପେଲି ଠେରାଲି କଲେ ତାଙ୍କୁ ଧରିକିରି ଆମେ ପୋଲିସରେ ବର୍ତ୍ତମାନ ଜିମା ଦେଇଛୁ, ପୋଲିସ ତାଙ୍କୁ ବର୍ତ୍ତମାନ ନେଇଯାଇଛି। ମାନେ ଇଟା ଭାଟି ସେମାନେ କହୁଛନ୍ତି ଯେ ଇଟା ଭାଟିଟା ବନ୍ଦ କରିବା ପାଇଁ, ଇଟା ଭାଟି ଅଲରେଡ଼ି ତାକୁ ବନ୍ଦ କରାହେଇକି ଥାନାକୁ ଏବଂ ଫାୟାରବାଲାଙ୍କୁ ଦିଆଯାଇଛି ଚିଠି ଯେ ଇଟା ଭାଟିଟା ପାଣି ମରା ହେବା ପାଇଁ। ସେମାନେ ଜବରଦସ୍ତି ଆସିକିରି ମାନେ ମିଡ଼ିଆବାଲାଙ୍କୁ ମିଡ଼ିଆ ପର୍ସନ୍କୁ ବାଇଟ୍ ଦେବା ସମୟରେ ଜବରଦସ୍ତି ଉତ୍ତ୍ୟକ୍ତ ହୋଇକିରି ଠେଲାପେଲା କରିଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିଛି।